ସାରା ଦେଶରେ କରୋନା ସଂକ୍ରମଣ ନହେବା ପାଇଁ ବହୁତ ସତର୍କତା ଅବଲମ୍ବନ କରାଯାଉଛି। ସରକାର ଅତି ଜରୁରୀ ନହେଲେ ଘରୁ ନ ବାହାରିବା, କେଉଁଠି ବେଶି ଗହଳି ନ କରିବା, ନିଜ ନିଜ ଭିତରେ ଦୂରତା ରକ୍ଷା କରିବା ପାଇଁ ଟିଭି ଓ କଡ଼ାବାଜି ସାହାଯ୍ୟରେ ବାରମ୍ବାର ଅନୁରୋଧ କରାଯାଉଛି। ହେଲେ ଏହି ସଚେତନତାକୁ ମାନୁନାହାନ୍ତି ପାରାଦ୍ୱୀପବାସୀ। ବନ୍ଦର ପ୍ରଶାସନ, ପୌର ପ୍ରଶାସନ ଓ ପାରାଦ୍ୱୀପ ପୋଲିସ ମିଳିତ ଭାବରେ ପାରାଦ୍ୱୀପରେ ଥିବା ପରିବା ମାର୍କେଟ, ମାଛ ମାର୍କେଟ ଓ ନିତ୍ୟ ବାହ୍ୟ ସାମଗ୍ରୀ ଦୋକାନଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇ ବାରମ୍ବାର ସଚେତନ କରିବା ସତ୍ତ୍ୱେ ଏଠି ଘଡ଼ି ଚାଲିଛି ଗହଳି। ପାରାଦ୍ୱୀପ ଲୋକେ ବୁଝିବାକୁ ନାରାଜ, ତେଣୁ ପାରାଦ୍ୱୀପରେ ପ୍ରଶାସନ ଆହୁରି ଅଧିକ କଠୋର ହେବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।